ଜୟ ଜଗନ୍ନାଥ। ଦେଖନ୍ତୁ, ଏ ଯେଉଁ ପାଳଙ୍ଗ ଗଛ ଆପଣମାନେ ଦେଖୁଛନ୍ତି, ମୁଁ ଘରକୁ ଖାଇବାକୁ ଆଣିଥିବା ପାଳଙ୍ଗ ଶାଗକୁ କାଟିକିରି ଭାଜି ଖାଇ ଦେଇଥିଲି। ଆଉ ତାର ଯେଉଁ ମୂଳ ଥିଲା, ତାହାକୁ ଫଳ କ୍ୟାରେଟରେ ଅଳ୍ପ କିଛି ମାଟିରେ ଲଗେଇ ଦେଇଥିଲି। ଏଥିରେ ମୁଁ କିଛି ବି ସାର ଦିଏନି, ଖାଲି ବାସ୍ ଯାହା ଘରର ଯେଉଁ ପରିବା ଚୋପା ବାହାରେ କିମ୍ବା ଅଳିଆ ଆବର୍ଜନା ଯାହା ବାହାରେ, ଚାହାପତି ଗୁଣ୍ଡ, ସେଇଗୁଡ଼ିକ ସବୁ ଦିଏ। ଆଉ ତାପରେ ସୁଜି, ଅଟା, ବେସନ, ଚାଉଳ ଗୁଣ୍ଡର ଗୋଟେ ପେଷ୍ଟ କରିକିରି ତା ଦେହରେ ସେ ପାଳଙ୍ଗ ଆଉ ପିଆଜ ପତ୍ରକୁ ପକେଇକିରି ଏମିତି ଗୋଟେ କଡ଼େଇରେ ତେଲ ନେଇଯିବା। ତାୱାରେ ଆପଣ ବି ନେଇପାରିବେ। ତାୱାରେ ଭଲସେ ତେଲ ପକେଇକିରି ତାକୁ ସେ ବ୍ୟାଟରଟାକୁ ପକେଇକିରି ଏମିତି ପିଠା ଭଳିଆ ଚଉତେଇ ଦେବା। ଚଉତେଇ ଦେବା ପରେ ତେଲ ଟିକେ ଅଧିକା ଦେବା। ତେଣୁକରି ଚଉତେଇ ଦେବା ପରେ ଆମେ କ'ଣ କରିବା ନା, ତାପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼ଣୀ ଘୋଡ଼େଇ ଦେବା ପରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ସେ ସିଝିଗଲା ପରେ ଅଧିମା ଆଞ୍ଚରେ ତାପରେ ତାକୁ ଓଲଟେଇ ଦେବା। ସେ ତା ଉପରେ ଆଉ ଟିକେ ତେଲ ପକେଇକି ତାକୁ ଏପଟ ସେପଟ କରିନେବେ। ଆଉ ଏଇ ପାଳଙ୍ଗ ଶାଗଟା ବହୁତ ଟେଷ୍ଟି ଲାଗେ, ହେଲ୍ଦି ବି। ଆଉ ଅଳ୍ପ ପାଳଙ୍ଗରେ ବି ଏ ଟିଫିନଟା ତିଆରି କରିହେବ, ଏ ପିଠା ତିଆରି କରିହେବ। ଆପଣ ମଧ୍ୟ ଏହିପରି ନିଜ ବାଡ଼ି ବଗିଚାରେ ଅଳ୍ପ ଅଳ୍ପ ଗଛ ଲଗାନ୍ତୁ ଏବଂ ହେଲ୍ଦି ଖାଦ୍ୟ ଖାଆନ୍ତୁ।